ସାପର ଦାନ୍ତ ଭାଙ୍ଗି ଗିରଫ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ଆଜି ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଖାସ୍ ବିଷୟ ଅଛି। ଆପଣମାନଙ୍କୁ ଯେଉଁଭଳି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଗୋଟିଏ ଲୋକ ନାଗସାପର ଦାନ୍ତ କାଟି ଜେଲ୍ ଯାଇଛି ଏବଂ ଗଣମାଧ୍ୟମରେ ଟେଲିକାଷ୍ଟ ହୋଇଥିଲା, ସେଇ ଭିଡ଼ିଓଟିକୁ ଆପଣଙ୍କ ଆଗକୁ ଆମେ ଆଜି ଆଣୁଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର କଥା। ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ଆମେ ବୁଝେଇଦେବୁ ସେ କ'ଣ ଭୁଲ କଲା ଏବଂ କାହିଁକି ଆରେଷ୍ଟ ହେଇଛି, ସେଇ କଥା ମଧ୍ୟ ଆପଣମାନଙ୍କୁ ଆମେ କହିଦେବୁ। ସାପର ଦାନ୍ତ ଭାଙ୍ଗି ଗିରଫ। ନାଗ ସାପର ଦାନ୍ତ ଭାଙ୍ଗୁଥିବା ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ବୀର ବୀର ବିଶ୍ୱାଳ ଗିରଫ ହୋଇଛି। ସାପକୁ ଧରିବା ପରେ ନେଲକଟର ଯୋଗେ ସାପର ଦାନ୍ତ ଉପାଡ଼ି ଦେଇଥିଲା ଅଭିଯୁକ୍ତ। ଭିଡିଓ ଭାଇରାଲ ପରେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନେତୃତ୍ୱରେ ତଦନ୍ତ ଚଳାଇଛି ବନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ନାଗସାପର ଦାନ୍ତ ଭାଙ୍ଗିଥିଲା ଯେଉଁ ଅଭିଯୁକ୍ତ, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତା ନିକଟରୁ କିଛି ସୂଚନା ମିଳୁଛି କି? ହଁ, ନିଶ୍ଚିତ ଭାବରେ ଯଦି କହିବା ଯୋଉ ଅଭାବନୀୟ ଘଟଣା, କାରଣ ଗାଁ ଦାଣ୍ଡରେ ଜଣେ ଅଭିଯୁକ୍ତ ଗୋଟିଏ ନାଗ ସାପକୁ ଧରି ନେଲକଟର ସାହାଯ୍ୟରେ ତାଙ୍କର ତାର ଦାନ୍ତ ଭାଙ୍ଗୁଥିଲା ଏବଂ ଗୋଟି ଗୋଟି କରି ଫୋପାଡୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏବଂ ଏଇ ଘଟଣା ପରେ ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଇ ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ଯିଏ ବୀର ବିଶ୍ୱାଳ ଫେରାର ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର ବନ ବିଭାଗ ତଦନ୍ତ କରି ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଚଢଉ ଆରମ୍ଭ କରିଥିଲା। ଏବଂ ବନ ବିଭାଗ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଛି ଏବଂ ତାକୁ ବର୍ତ୍ତମାନ ବଲାଙ୍ଗୀର ରେଞ୍ଜ ଅଫିସରେ ରଖାଯାଇଛି। ଏହା ସହିତ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଯାହା ଆମେ ବନ ବିଭାଗର ଅଧିକାରୀଙ୍କ ସହ କଥା ହୋଇଥିଲୁ, ସେ ଆଉ କିଛି ସମୟ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା। କିନ୍ତୁ ଯୋଉଭଳି ଭାବରେ ଗୋଟିଏ ନାଗ ସାପକୁ ନିର୍ଯାତନା ଦିଆଯାଇଥିଲା ଆମେ କହିପାରିବା, କାରଣ ଗାଁ ଦାଣ୍ଡରେ ସାପର ଦାନ୍ତକୁ ନେଲକଟର ସାହାଯ୍ୟରେ ଫୋପା କାଢିବା ଏବଂ ଗୋଟି ଗୋଟି କରି ଦାନ୍ତ ଫୋପାଡିବା, ଏଇ ଭିଡିଓ ଭାଇରାଲ ହେବା, କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଯଦି ଦେଖିବା ସାଧାରଣ ଜନତା ଏଇ ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ବନ ବିଭାଗ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ଅଭିଯୁକ୍ତକୁ ଗିରଫ କରିଛି ଏବଂ ବର୍ତ୍ତମାନ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ବିଲକୁଲ, ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଗୋଟେ ପ୍ରକାରର ଇଏ ଭିଡିଓ ଭାଇରାଲ କରିବା ମହଙ୍ଗା ପଡ଼ିଛି ଯୁବକ ଜଣଙ୍କୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ଆମ ସହିତ ସୂଚନାରେ ରହିଥିଲେ। ଦେଖିଲେ ତ ଆପଣମାନେ ଗଣମାଧ୍ୟମରେ କେଉଁଭଳି ପ୍ରସାରଣ ହୋଇଥିଲା। ଦେଖନ୍ତୁ, ଏଇ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲାର ଏବଂ ଯେଉଁ ବ୍ୟକ୍ତି ଜଣକ ଏଇ କାରନାମାଟା କରିଥିଲେ, ସେଇ ଜଣକ ହେଉଛନ୍ତି ବୀର ବିଶ୍ୱାଳ। ଦେଖନ୍ତୁ, ସେ ସାପଟିକୁ ଧରିଥିଲେ ଠିକ୍, ନେଇକି ଯଦି ଜଙ୍ଗଲରେ ତାକୁ ଛାଡ଼ି ଦେଇଥାନ୍ତେ ସେଇଟା ମଧ୍ୟ ଠିକ୍, କିନ୍ତୁ ଧରିକି ତାରି ନେଲକଟର ଜରିଆରେ ଦାନ୍ତ ଦୁଇଟାକୁ କାଟି ତାକୁ ଭିଡ଼ିଓ କରି ପୁଣି ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ। ଦେଖନ୍ତୁ, ସେଇଟା ତାଙ୍କର ଭୁଲ ହେଲା ଏବଂ ସେ ଗୋଟେ ଅପରାଧ ଘଟାଇଲେ, ଯାହାଫଳରେ କି ଆଇନକି ହାତକୁ ନେଲେ, ସେଥିପାଇଁ ସେ ଜେଲ୍ ଗଲେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ବି କେଉଁ ବ୍ୟକ୍ତି ଏହିଭଳି କାମ କରୁଛନ୍ତି, ଦୟାକରି ଏମିତି କରନ୍ତୁ ନାହିଁ। କେବଳ ବନ୍ୟଜନ୍ତୁକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯଦି କାହା ଘରେ ପଶିଯାଉଛି କିମ୍ବା କୌଣସି ଅସୁବିଧା ସ୍ଥାନରେ ସରୀସୃପ ଗୁଡ଼ିକ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରନ୍ତୁ ଏବଂ ନେଇକି ଜଙ୍ଗଲରେ ଛାଡ଼ନ୍ତୁ। ପରିବେଶରେ ସମସ୍ତ ସରୀସୃପକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏତିକି ଆମର ଅନୁରୋଧ। ଦେଖନ୍ତୁ, ଆଜି ଆଉ ବେଶୀ କିଛି ନ କହି ଆପଣମାନଙ୍କୁ ଆମେ ଏତିକି ସଚେତନ କରିଦେଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଏଥିରେ ଟିକେ ବି ସଚେତନ ହୋଇଥିବ, ତେବେ ଭିଡ଼ିଓଟିକୁ ସେୟାର କରି ଆମ ଓଡ଼ିଶାର ଗଳି କନ୍ଦି ସବୁ ଅଞ୍ଚଳରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରାନ୍ତୁ। ଲୋକମାନେ ସଠିକ୍ ସଚେତନ ହୋଇପାରିଲେ ଏଇଭଳି ଆଉ ଭୁଲ କାହାର ବି ହେବନି। ଯେଉଁମାନେ ବି ଏଇଭଳି କରୁଛନ୍ତି, ଦୟାକରି ସୁଧୁରି ଯାଆନ୍ତୁ, ଏଇଭଳି କରନ୍ତୁ ନାହିଁ, ନଚେତ୍ ଆଗାମୀ ପିଢ଼ିରେ ଆସୁଥିବା ପିଲାମାନେ ବି ଏଇଭଳି ଦେଖିବେ ଏବଂ ଶିଖିବେ। ଚାଲନ୍ତୁ, ଆଜି ଆଉ ବେଶୀ କିଛି ନ କହି ଆଜି ଆମେ ଏତିକିରେ ବିଦାୟ ନେଉଛୁ। ପୁଣି ଆଉ ଗୋଟେ ନୂଆ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ ସମସ୍ତେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ରେଡ୍ କଲର୍ ବଟନ୍ଟାକୁ, ସବସ୍କ୍ରାଇବ୍ ବଟନ୍ଟାକୁ ଦାବି ଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନଟାକୁ ଦାବି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ନୋଟିଫିକେସନ୍ରେ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିପାରିବେ ଏବଂ ସଚେତନ ବି ହୋଇପାରିବେ। ଆଜି ଆମେ ଏତିକିରେ ବିଦାୟ ନେଉଛୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।